ବର୍ତ୍ତମାନ ବର୍ଣ୍ଣମାଳା ଚରୁ ଆରମ୍ଭ ହେଉଛି। ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ପିଲାମାନେ ଚରୁ ବର୍ଣ୍ଣ ଶିକ୍ଷା ଆରମ୍ଭ କରୁଛନ୍ତି। ଦୁଇଟା ଅଲଗା ଅଲଗା କଥା। କେମିତି ନା ବର୍ଣ୍ଣମାଳା ଆଗରୁ ଯେମିତି ଅରୁ ଆରମ୍ଭ ହେଉଥିଲା ଏବେ ବି ସେମିତି ଅରୁ ଆରମ୍ଭ ହେଉଛି। କିନ୍ତୁ ଆଗରୁ ପିଲାମାନେ କ'ଣ କରୁଥିଲେ ଅରୁ ବର୍ଣ୍ଣ ଶିକ୍ଷା ଆରମ୍ଭ କରୁଥିଲେ, ଏବେ କିନ୍ତୁ ଚରୁ ବର୍ଣ୍ଣ ଶିକ୍ଷା ଆରମ୍ଭ କରୁଛନ୍ତି। ଏ କଥାଟି ସତ। ତେବେ ଏ କଥାଟି ଆଜିର କଥା ନୁହେଁ, ଏ କଥାଟି ପାଖାପାଖି 16 ବର୍ଷ ତଳର କଥା। 2010 ମସିହାରେ ଯେତେବେଳେ ବହି ଚେଞ୍ଜ ହେଲା, ଯେତେବେଳେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ହସ ଖେଳ ନାମରେ ଗୋଟେ ବହି ଆସିଲା, ସେଇ ବହିରୁ ହିଁ ଆରମ୍ଭ ହୋଇଥିଲା ଚରୁ ବର୍ଣ୍ଣ ଶିକ୍ଷା। ସେ ବହି ଆଉ ଏ ବହି ଭିତରେ ଗୋଟିଏ କେବଳ ଡିଫରେନ୍ସ କ'ଣ ନା ସେଇଥିରେ ଗୋଟେ ଗୀତ ଥିଲା, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ତ ଏବେ କ'ଣ ଅଛି ନା ଚକୁଳି କଲା ଚେଁ ଚାଁ। ଦୀର୍ଘ 16 ବର୍ଷ ଧରିକି ପିଲାମାନେ ଚରୁ ବର୍ଣ୍ଣ ଶିକ୍ଷା କରି ଆସୁଛନ୍ତି। ଏବେ ମଧ୍ୟ ସେଇଆ, ଏଇଥିରେ ହଟଚମଟ ସୃଷ୍ଟି କଲା ଭଳିଆ ସେମିତି କିଛି ନ୍ୟୁଜ୍ ନାହିଁ। ତଥାପି ଯେଉଁମାନେ ଏବେ ବି କହୁଛନ୍ତି କାହିଁକି ଅ ବଦଳରେ ଚରୁ ପିଲାମାନେ ଶିଖିବେ, ସେଇମାନଙ୍କ ପାଇଁ ପଦିଏ କଥା। ଆଗରୁ ପିଲା ପ୍ରଥମେ ଅ ପାଖରୁ ଆରମ୍ଭ କରିକି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବର୍ଣ୍ଣମାଳା ଶିଖୁଥିଲା, ତାପରେ ଅ ବନା ଶିଖୁଥିଲା ଯେମିତି ଆମ ବର୍ଣ୍ଣବୋଧରେ ଅଛି, ତାପରେ ମାତ୍ରା ଶିଖୁଥିଲା, ତାପରେ ଫଳା ଶିଖୁଥିଲା, ତାପରେ ଅଲଗା ଅଲଗା ଯୁକ୍ତାକ୍ଷର ସବୁ ଶିଖୁଥିଲା। ତ ୟା ଦ୍ୱାରା କ'ଣ ଅସୁବିଧା ହେଲା, ପିଲାମାନେ ଏଗୁଡ଼ିକ ଘୋଷିବା ପାଇଁ ବାଧ୍ୟ ହେଲେ। ଯେଉଁମାନେ ଟିକେ ସାର୍ପ ବ୍ରେନ୍ର ସେମାନେ ତ ଶିଖିଗଲେ, ଯେଉଁମାନଙ୍କର ଟିକେ ଏଭରେଜ୍ ବ୍ରେନ୍ ପାୱାର ସେମାନେ ଧୀରେ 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 ତାକୁ ଡରିବା ଆରମ୍ଭ କଲେ। ଆମେ ଯେତେବେଳେ ବର୍ଣ୍ଣମାଳା ପ୍ରଥମରୁ ଯଦି ପିଲାକୁ ଅ ପାଖରୁ ଶିଖେଇବା, ଅ ଶିଖ, ଆ ଶିଖ, ହର୍ଷଇ ଶିଖ, ତାହେଲେ ସେ ଜାଣିପାରିବନି କ'ଣ ପାଇଁ ଶିଖୁଛି। କିନ୍ତୁ ପ୍ରଥମେ ଗୋଟେ ତାକୁ ଗପ କହିବା, ଗପ ସମ୍ବନ୍ଧୀୟ କିଛି ଚିତ୍ର ଦେଖାଇବା ଏବଂ ସେଇଥିରେ ବାକ୍ୟ ଥିବ, ସେଇଥିରେ ଶବ୍ଦ ଥିବ, ସେଇଥିରେ ଗୋଟିଏ ଅକ୍ଷର ବାରମ୍ବାର ଯଦି ରିପିଟ୍ ହେଉଥିବ ତାହେଲେ ସିଏ ତାକୁ ଚିହ୍ନିବ। ଚିହ୍ନିଲା ପରେ କ'ଣ ସେ କାହିଁକି ଶିଖୁଛି ବୁଝିପାରିବ ଯେ ଏଇ ଚଟାକୁ ନେଇକି ଚକୁଳି ପଢ଼ିପାରିବି, ଚପଲ ପଢ଼ିପାରିବି, ଚଟିଆ ପଢ଼ିପାରିବି, ଯାହାଫଳରେ ଆମର ଶିକ୍ଷଣଟା ଅର୍ଥପୂର୍ଣ୍ଣ ହେବ। ଏବଂ ଚରୁ ଶିଖିଲେ କ'ଣ ସୁବିଧା ହେବ ନା ସେ ଚ ଲେଖିବାଟା ଗୋଟେ ସୌନ୍ ଦେବା, ତାପରେ ଗୋଟେ ଅର୍ଦ୍ଧ ବୃତ୍ତ ଦେବା, ସେଇଟା ତା ପାଇଁ ସହଜ। ଏବଂ ଚ ଯଦି ଶିଖିଲା ଚରୁ ଗ, ଚରୁ ଟ, ଚରୁ ର, ଚରୁ ଝ, ଚରୁ ଠ ଇତ୍ୟାଦି ଅନେକ ଗୁଡ଼ିଏ ଅକ୍ଷର ସିଏ ଅତି କମ୍ ସମୟ ଭିତରେ ଶିଖିପାରିବ, ଯାହାଫଳରେ ତାର ନିଜ ଉପରେ ମଧ୍ୟ ଗୋଟେ କନଫିଡେନ୍ସ ଆସିବ କି ହଁ ମୁଁ ଶୀଘ୍ର ଶୀଘ୍ର ଶିଖିପାରୁଛି। ଏବଂ ଚ ସମ୍ବନ୍ଧୀୟ ଯେଉଁ ଶବ୍ଦ ଗୁଡ଼ା ତା ପରିବେଶ ଭିତରେ ଅଛି କି ଟ ସମ୍ବନ୍ଧୀୟ ଶବ୍ଦ ଗୁଡ଼ା ପରିବେଶ ଭିତରେ ଅଛି, ସେଗୁଡ଼ିକ ସହିତ ଟିକେ ତାକୁ ରିଲେଟ୍ କରିବ, ତାହେଲେ ତାର ଶିକ୍ଷା, ଭାଷା ଶିକ୍ଷା ପ୍ରତି ତଥା ସେଇ ଅକ୍ଷର ଶିକ୍ଷା ପ୍ରତି ତାର ଆଗ୍ରହଟା ଧୀରେ ଧୀରେ ବଢ଼ିବ। ପ୍ରଥମରୁ ଯଦି ତାକୁ ଘୋଷିବା ପାଇଁ ବାଧ୍ୟ କରିବା, ତାହେଲେ ସେ କିଛି ନ ଜାଣି ନ ଶୁଣି ଖାଲି ଘୋଷୁଥିବ, ଯାହାଫଳରେ ସେ ଧୀରେ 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 ଡିମୋରାଲାଇଜ୍ ହେଇଯିବ। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ କାରଣ ପାଇଁ ପିଲାମାନଙ୍କର ବେଟରମେଣ୍ଟ ପାଇଁ ସେମାନଙ୍କୁ ପ୍ରଥମେ ଚରୁ ଆରମ୍ଭ କରିବା, ଟରୁ ଆରମ୍ଭ କରିବା, ତାପରେ ଯେତେବେଳେ ସେ 50ଟା ଯାକ ବର୍ଣ୍ଣ କମ୍ପ୍ଲିଟଲି ଶିଖିଯିବ, ସେତେବେଳେ ଆମେ ତାକୁ ସଜେଇ ଦେବା ଯେ ବାବୁରେ ପ୍ରଥମେ ଅ ଆସେ, ତାପରେ ଆ ଆସେ, ତାପରେ ହର୍ଷଇ ଆସେ, ତାପରେ ଦୀର୍ଘଇ ଆସେ। ଏହା ଭାଷା ବିଜ୍ଞାନୀମାନଙ୍କର ମତ, ଏହା ପିଲାମାନଙ୍କର ସାଇକୋଲୋଜି ଉପରେ ପର୍ଯ୍ୟବେସିତ, ଏହା ସମ୍ପୂର୍ଣ୍ଣ ରୂପରେ ବିଜ୍ଞାନ ସମ୍ମତ ମଧ୍ୟ। ହଁ, ଏହା ବ୍ୟତୀତ ଅନ୍ୟ ଯେଉଁ ଭୁଲ ଗୁଡ଼ାକ ଅଛି ସେଗୁଡ଼ିକ ନିଶ୍ଚିତ ରୂପରେ ନିନ୍ଦନୀୟ ଏବଂ ଯଥାଶୀଘ୍ର ତାର ସଂଶୋଧନ ଆବଶ୍ୟକ। ଯେମିତିକି ଆମ ଜାତୀୟ ସଙ୍ଗୀତରେ ଉତ୍କଳ ବଦଳରେ ଯେଉଁ ଶବ୍ଦଟା ଲେଖାଯାଇଛି ସେମିତି ଯୁକ୍ତାକ୍ଷର ଆମ ଓଡ଼ିଆରେ ନାହିଁ, ତ ସେଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ତାକୁ ଯଥାଶୀଘ୍ର ସଜାଡ଼ିଲେ ପିଲାମାନଙ୍କ ପାଇଁ ଭଲ। ଅନ୍ୟ ଗୋଟେ କଥା ହେଉଛି ଯେଉଁ ବନ୍ଦେ ଉତ୍କଳ ଜନନୀ ଆମ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି, ସେଇଠି ମଧ୍ୟ ଘନ ଘନ ବନଭୂମି ବଦଳରେ କ'ଣ ଲେଖାହେଇଛି ନା ଘନ ବନଭୂମି ବୋଲି ଲେଖାହେଇଛି, ଯେଉଁଟାକି ମଧ୍ୟ ସଂଶୋଧନ ଆବଶ୍ୟକ। ଯଦିଓ ଯେତେବେଳେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରଥମ କରିକି ତାଙ୍କର ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ, ସେତେବେଳେ ସେ କେବଳ ଗୋଟିଏ ଘନ ରଖିଥିଲେ, ଘନ ବନଭୂମି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଗାଇବାର ସୁବିଧା ଦୃଷ୍ଟିରୁ ତାକୁ ଘନ ଘନ ବନଭୂମି ବୋଲି ସଂଶୋଧନ କରାଯାଇଛି ଏବଂ ଯେହେତୁ ତାହା ଆମ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇସାରିଛି, ତେଣୁ ଏବେ ତାହା ଘନ ଘନ ବନଭୂମି ହିଁ ଲେଖାଯିବା ଆବଶ୍ୟକ ଏବଂ ଏ ଦୁଇଟି ତ୍ରୁଟି ଯଥାଶୀଘ୍ର ସଂଶୋଧନ କରାଯିବା ଆବଶ୍ୟକ। କିନ୍ତୁ ଏହି ଦୁଇଟି ତ୍ରୁଟି ଆଢ଼ୁଆଳରେ ଗୋଟିଏ ଠିକ୍ କଥାକୁ କଦାପି ଆମେ ଭୁଲ ବୋଲି ଆଖ୍ୟା ଦେଇପାରିବା ନାହିଁ। ତେବେ ଆପଣ କ'ଣ ଭାବୁଛନ୍ତି, ଆମ ପିଲାମାନେ ଅରୁ ବର୍ଣ୍ଣ ଶିକ୍ଷା ଆରମ୍ଭ କଲେ ବେଟର କି ଚରୁ ବର୍ଣ୍ଣ ଶିକ୍ଷା ଆରମ୍ଭ କଲେ ବେଟର? ଜଣାଇବେ। ନମସ୍କାର, ଧନ୍ୟବାଦ।